ନମସ୍କାର ଏହା ଗୋଟିଏ ସ୍ପ୍ରେ ଏଥିଦ୍ୱାରା ଆମେ ସାର ଓ କୀଟନାଶକ ଔଷଧ ବିଲରେ ବ୍ୟବହାର କରିପାରିବା ଦୀର୍ଘ 20 ବର୍ଷ ପୂର୍ବେ ଚାଷୀମାନେ ଗାଈ ଓ ମଇଁଷି ପାଳନ କରୁଥିଲେ ଗାଈ ଓ ମଇଁଷି ମାନଙ୍କୁ ବିଲ ହିଡ଼ରେ ଥିବା ଘାସ ଗୁଡ଼ିକୁ କାଟି ଦେଉଥିଲେ କିନ୍ତୁ ଆଜିକାଲି ଗୋପାଳନ ଘରେ ଘରେ କମିବାରେ ଲାଗିଲା ଓ ବିଲ ହିଡ଼ରେ ଥିବା ଘାସ ଗୁଡ଼ିକ ବଢ଼ିବାରେ ଲାଗିଲା ସେଥିରେ ସାପ ବେଙ୍ଗ ଆଦି ବାସ କଲେ ଓ ସେଗୁଡ଼ିକୁ ଖାଇବା ପାଇଁ ସାପ ଗୁଡ଼ିକ ଯାଆନ୍ତି କୀଟପତଙ୍ଗ ଦ୍ୱାରା ଶସ୍ୟ ଗୁଡ଼ିକ ରୋଗରେ ଆକ୍ରମଣ ହେବାରେ ଲାଗିଲା ଓ ସାପ ଗୁଡ଼ିକ ଦ୍ୱାରା ଅନେକ ଚାଷୀ ଭାଇମାନେ ମୃତ୍ୟୁବରଣ କଲେ ଆମେ ବିଲ ହିଡ଼ରେ ଥିବା ଘାସ ଗୁଡ଼ିକୁ କାଟିବାକୁ ପଡ଼ିବ ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ଘାସ କାଟିବାର ମେସିନ୍ ମିଳୁଛି ଏହାର ମୂଲ୍ୟ ପ୍ରାୟ 15,000ରୁ ଅଧିକ ଏହାକୁ ଦୃଷ୍ଟିରେ ରଖି ମୁଁ ଗୋଟିଏ ପ୍ରକଳ୍ପ ବ୍ୟବହାର କରିଛି ଏହା ସ୍ୱଳ୍ପ ବ୍ୟୟୀ ଓ ବହୁଳ ଉପଯୋଗୀ କିନ୍ତୁ ଆମେ ତିଆରି କରିଥିବା ପ୍ରକଳ୍ପ ପାଇଁ ରେଟ୍ରି ସ୍ପ୍ରେଇଂ ମେସିନ୍ ସହ ଆଉ 2,000 ଖର୍ଚ୍ଚ କରିଦେଲେ ସ୍ପ୍ରେଇଂ ସହ ଘାସ କାଟିବା ମେସିନ୍ ଯନ୍ତ୍ର ତିଆରି ହୋଇଯିବ ଏହାର କାମ ବି ବହୁତ ଫଳପ୍ରଦାୟକ ବ୍ୟାଟେରୀ ସ୍ପ୍ରେଙ୍କୁ ପରିବର୍ତ୍ତନ କରି ଘାସ କାଟିବା ଯନ୍ତ୍ର ଯୋଡ଼ି ଦିଆଗଲା ଏତଦ୍ୱାରା ଚାଷୀମାନେ 2ଟି ଉପଯୋଗ ପାଇପାରିବେ ବିଲ ହୁଡ଼ାରେ ଥିବା ଘାସ ଗୁଡ଼ିକୁ କାଟିପାରିବେ ଓ ସ୍ପ୍ରେଇଂ କରିପାରିବେ ଚାଷୀମାନେ କମ୍ ସମୟରେ ଓ କମ୍ କଷ୍ଟରେ ସ୍ପ୍ରେଇଂ ଓ ଘାସ କାଟିପାରିବେ।